ତ ପିଲାମାନେ, ସମୟ ହେଇଗଲା। ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବୟସ ନିର୍ବିଶେଷରେ 5 ବର୍ଷରୁ 105 ବର୍ଷ ପର୍ଯ୍ୟନ୍ତ ମୋର ଏଇ ଅନଲାଇନ୍ କ୍ଲାସ୍ରେ ଆପଣ ମୋ ପାଖରୁ ପଚାରିଥିବା ପ୍ରଶ୍ନର ଉତ୍ତର ପାଇବେ। ଯେଉଁଠି ମନକୁ ପାଇବ କହିବେ, ନ ପାଇଲେ ଜଣେଇବେ। ଯଦି କିଛି ବାବଦକୁ ଜାଣିବାର ଥାଏ, ତାହେଲେ ମୋତେ କହିବେ। ତେବେ ଆଜିର ବିଷୟ ଗୋଟେ ଚମତ୍କାର ବିଷୟବସ୍ତୁ। ତେବେ ସେ କଥାକୁ ଯିବା ପୂର୍ବରୁ ଗୋଟେ ପ୍ରଥମେ କହିଦେବି, ଗୋଟେ ହିନ୍ଦୀର କବିତା ଅଛି, "ये दौलत भी ले लो, ये शोहरत भी ले लो, भले मुझसे छीन लो मेरी जवानी, मगर मुझको लौटा दो वो बचपन की यादें, वो कागज़ का कश्ती, वो बारिश का पानी।" ତାମାନେ ଆଜି ଯଦି 1000 କୋଟି ଟଙ୍କା ବି ଆପଣଙ୍କୁ ଜଣକୁ ଦେଇଦେବେ, ସିଏ କେବେ ଆପଣଙ୍କର ପିଲାଦିନ ଆପଣଙ୍କୁ ଫେରାଇ ପାରିବ ନାହିଁ। ଯେଉଁ ସୁନେଲି ଦିନଟିକି ଆପଣ ହଜେଇ ଦେଇଛନ୍ତି, ସେ ପିଲାଦିନ କଥା ଥରେ ଭାବିଦେଲେ ରୁମ ଟାଙ୍କୁରି ଯିବ ଆପଣଙ୍କର। ମୋର ମନେ ପଡ଼େ, ସକାଳିଆ ସ୍କୁଲ ହେଇଥିବ, ମାନେ ସକାଳ 6ଟା 15, 6ଟା ବେଳେ ଆମେ ଯିବୁ, 11ଟା ବେଳେ ଆସିବୁ। ଘରେ ବହି ବସ୍ତାନି ଫିଙ୍ଗି ଦେଇକି ଘର ପାଖରେ ପୋଖରୀ କିମ୍ବା କେନାଲ ବନ୍ଧ କିମ୍ବା ନଈ ହିଡ଼ାରେ ଠିଆ ହେଇକି ଖାଲି ପ୍ୟାଣ୍ଟର ହୁକ ଟିକେ ଫିଟେଇକି ଏମିତି ହଲିଯିବୁ, ପ୍ୟାଣ୍ଟ ଠିଆ ହେଇଥିବ, ପାଣିକି ଡେଇଁବି, ଏଠି ବୁଡ଼ିବୁ, ସେଠି ପହଁରିକି ଗାଧେଇବୁ। ଇଏ ହେଉଛି ଗାଁର ଗାଧୁଆ। ଏବଂ ସେତେବେଳେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସାଙ୍ଗସାଥିଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ଏବେ ସମସ୍ତଙ୍କ ହାତରେ ମୋବାଇଲ। ଗୋଟେ ବଢ଼ିଆ କଥା ଶୁଣନ୍ତୁ। ଏବେ ସମସ୍ତଙ୍କ ହାତରେ ମୋବାଇଲ, କିନ୍ତୁ ପରସ୍ପର ଗୋଟେ ଅତି ଇଣ୍ଟିମେଟ୍ ସାଙ୍ଗକୁ ଆପଣ କେତେ ଦିନ ହେବ ଦେଖିନାହାନ୍ତି କୁହନ୍ତୁ। ଏଠି ଫେସବୁକ୍ରେ ଆପଣଙ୍କର ହଜାରେ ସାଙ୍ଗ, କିନ୍ତୁ ସତରେ ସାଙ୍ଗ ଖୋଜିଲେ ମିଳିବନି। ତେଣୁ ଆଜିର ବିଷୟବସ୍ତୁ ହେଉଛି ସାଙ୍ଗ। ସାଙ୍ଗ ଗୋଟେ ଏମିତିକା ଶବ୍ଦ, ତା ଆଗରୁ ଯାହା ଲଗେଇଲେ ଚଳିବ। କାରଣ ସାଙ୍ଗ ଭିତରେ ସର୍ତ୍ତ ନଥାଏ। କେବଳ ଗୋଟେ କଥା ଥାଏ ଯେ ତୋ ପାଇଁ ମୁଁ, ମୋ ପାଇଁ ତୁ, ବିନା ସର୍ତ୍ତରେ ନିଃସର୍ତ୍ତ ଭଲ ପାଇବା ଯେଉଁଠି ଥାଏ, ସେଇଟାକୁ ଗୋଟେ ଚମତ୍କାର ସାଙ୍ଗ ବୋଲି କୁହାଯାଏ, ବନ୍ଧୁ ବୋଲି କୁହାଯାଏ। ସେଇଟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇପାରେ, ପ୍ରେମିକ ପ୍ରେମିକା ଭିତରେ ହେଇପାରେ, ସାଙ୍ଗସାଥିଙ୍କ ମାନେ ସାଙ୍ଗ ସାଙ୍ଗ, ପୁଅ ପୁଅ ଭିତରେ ହେଇପାରେ, ଝିଅ ପୁଅ ହେଇପାରେ, ଝିଅ ଝିଅ ହେଇପାରେ, କିଛି କହିହେବ ନାହିଁ। କିନ୍ତୁ ବନ୍ଧୁତା ଏକ ଚମତ୍କାର। ତେଣୁ ଆଜିର ଯୁବପିଢ଼ିଙ୍କି ବୁଝେଇଲା ଭଳିଆ ଗୋଟେ ଟାଇଟଲ୍ ଆଜି ରଖାହେଇଛି, ବିଷୟ ମା ଟୁଁ ଟୁଁ ସାଙ୍ଗ। ଟୁଁ ଟୁଁ ମାନେ ଦୁଇଟା ବିପ୍। ଆପଣ ବୁଝି ଯାଇଥିବେ ଟାଇଟଲ୍ଟା କ'ଣ। କାରଣ ସାଙ୍ଗକୁ ସେଇମିତି କହିଲେ ସାଙ୍ଗତ୍ୱର ଟିକେ ମହତ୍ତ୍ୱ ରହେ ଏବଂ ସାଙ୍ଗମାନେ ଭାବନ୍ତି ଯେ ନା, ଇଏ ସାଙ୍ଗଟି ମୋର ସତ ସାଙ୍ଗ, ସେଇଥିପାଇଁ ଆମର ଟିକେ ଦୁଇ ଅକ୍ଷର ତିନି ଅକ୍ଷର ଚାଲିଗଲେ ବି ଆମର ଚଳିବ। ତ ଆଜିର ବିଷୟବସ୍ତୁ ହେଉଛି ସାଙ୍ଗ। ଇଏ ସାଙ୍ଗ ହେଉଛନ୍ତି ଦୁଇ ପ୍ରକାର। ଏଇଟା ଗୋଟେ ପ୍ରଥମ କଥା। ହେଉଛନ୍ତି ଗୋଟେ ପ୍ରକାର ହେଉଛନ୍ତି ଅତି ଆଦର୍ଶ, ଯେଉଁଗୁଡ଼ାକୁ ସମ୍ଭାଳି ହୁଏ ନାହିଁ। ଇଏ ଗୋଟେ ପ୍ରକାର ସାଙ୍ଗ, ଅତି ଆଦର୍ଶ ସାଙ୍ଗ। ଆପଣ ଚିକେନ୍ ମଟନ୍ ଖାଇବେ, ସିଏ କହିବେ ମୁଁ ବିନା ପିଆଜ ରସୁଣ। ସବୁ ଦଳରେ ଗୋଟେ ଗୋଟେ ଥାନ୍ତି। ଏଗୁଡ଼ା ଅତି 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 ଆଦର୍ଶ ସାଙ୍ଗ। ଯଦି ଗୋଟେ କେଉଁ ଝିଅ ସାଙ୍ଗରେ କଥା ହେଇଗଲୁ, ମୁହଁକୁ ଏଠେ, ତୁ ଏମିତି ହେଲୁଣି ବେ, ତୁ ଝିଅ ସାଙ୍ଗରେ କଥା ହଉଛୁ କି? ବେଶ ଟୋକା ବୟସ, ଝିଅ ସାଙ୍ଗରେ କଥା ହଉ। ସେଇଟା ଅତି ଆଦର୍ଶ ସାଙ୍ଗ। ସେଇମାନଙ୍କୁ ଆପଣଙ୍କ ବାପା ବେଶୀ ଭଲ ପାଉଥିବେ, ଦେଖିବେ। ସେଇଟା ଗୋଟେ ମଜା କଥା। ସେଗୁଡ଼ା ଯେଉଁଟା ଅତି ଆଦର୍ଶ, ସେଗୁଡ଼ା ତମ ତମ ବାପାଙ୍କର ଭାରି ଆଦର୍ଶ। ସେଇ ପିଲାଟି ହିଁ ତୁମର ଭଲ, ଆମେ ଆଉ ସବୁ ନଷ୍ଟ ହେଇଯାଇଛୁ। ସେଗୁଡ଼ା ହେଉଛନ୍ତି ଅତି ଆଦର୍ଶ ସାଙ୍ଗ। ଆଉ ଗୋଟେ ଗୋଟେ ହେଉଛନ୍ତି, ସେମାନଙ୍କୁ କୁହାଯାଏ, ଏଇଟା ଗୋଟେ ଚମତ୍କାର, ଏଇଟା ସମସ୍ତଙ୍କର ଥାନ୍ତି, ଏମାନେ ହେଉଛନ୍ତି ହାରାମି ସାଙ୍ଗ। ଇଏ ଶଳା ସବୁବେଳେ ପଟି ମାରିବା ଚକ୍କରରେ ରହିବେ। କେମିତି ଗୋଟେ କ'ଣ ଗୋଟେ ତାଙ୍କର ଗୋଟେ ମଜାମସ୍ତି ଆଉ କ'ଣ, ମାନେ ବିଶ୍ୱାସ କରିପାରିବେନି। ଏଇଭଳିଆ ସାଙ୍ଗ, ଅତି ଆଦର୍ଶ ସାଙ୍ଗ ତ ଗୋଟେ କଥା କହିଲି ଯେ ହଁ ଅଙ୍କଲ, ଆଜି ନା କେମିତି କୁହନ୍ତି, ଅତି ଆଦର୍ଶ ଯେଉଁଗୁଡ଼ା ସେଗୁଡ଼ା ବେଶୀ ବଦମାସି। କେମିତି ଯେ ହଠାତ୍ ଗୋଟେ ସାଙ୍ଗ ବସିଛି, ଆଉ ଗୋଟେ ସାଙ୍ଗ ଗୋଟେ ଝିଅକୁ ବସେଇକି ଆସିଲା। ଆସିକି ଇଏ ଟୋକା ବସି କହିଲା, "ଭାଇ, କୁଆଡ଼ିକି ରେ?" "ଆରେ ବନ, ହଉ, ଆଜି ଆମ ଘରେ କେହି ନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି। ବାପା ବର୍ତ୍ତମାନ ଯିବେ, ଗହମ ନେଇକି ଯିବେ ଅଟା ପେଶିବା ନେଇକି, 2 ଘଣ୍ଟା ଲାଗିବ। ଗାର୍ଲଫ୍ରେଣ୍ଡକୁ ଧରିକି ପଳେଇଲି ଘରେ, ଏଇନା ବଡେ ଡେ ଡେ ଟି ଟି ରା ରି ରି ଟି ଟି।" ଇଏ ଯେଉଁ ଆର ସାଙ୍ଗଟି ଶୁଣିଲା, ସେ ସାଙ୍ଗେ ସାଙ୍ଗେ ଉଠିକି କହିଲା, "ମୁଁ ଟିକେ ଯିବି।" "ହଟ୍, ଏଇଟା ମୋ ଗାର୍ଲଫ୍ରେଣ୍ଡ କହିଲା, ମୁଁ ଟିକେ ଯିବି, ଅଭଦ୍ର।" ଟି ରେ ରେ ଟି ଟି କହି ପଳେଇଲା। ଏଇଠି ଯେଉଁ ଅତି ଆଦର୍ଶ ସାଙ୍ଗ ଯିଏ ସିଏ ଥିବ, ଏଇଟା ଅତି ଆଦର୍ଶ ନୁହେଁ, ଏଇଟା ହେଉଛି ହାରାମି ସାଙ୍ଗ। ସେ ହାରାମି ସାଙ୍ଗ କ'ଣ କରିବ? ସାଙ୍ଗେ ସାଙ୍ଗେ ସେଇ ସାଙ୍ଗର ବାପାକୁ ଫୋନ୍ ଲଗେଇଲା ଆଉ କହିଲା, "ଅଙ୍କଲ ନମସ୍କାର, ମୁଁ ସନ୍ କହୁଥିଲି।" "ନା, ହଁ, କ'ଣ ହେଲା?" "ନା ଅଙ୍କଲ, ଆପଣ ଘରେ ନାହାନ୍ତି କି?" "ନା, କାହିଁକି?" "ନା, ଏଇଖିଣା ଗଲା ତ ସାଙ୍ଗେ ସାଙ୍ଗେ ମୋତେ କହିକି ଗଲା, ଆଉ ଘରେ ବାପା ନାହାନ୍ତି, ଗହମ ପେଶିବା ନେଇକି ଯାଇଛନ୍ତି, ଭାବୁଛି ଗାର୍ଲଫ୍ରେଣ୍ଡକୁ ନେଇକି ଯିବି। ଏତେ ବଦମାସ ହେଇଗଲାଣି ସେ, ଅଙ୍କଲ ଆପଣ ଟିକେ ଦେଖନ୍ତୁ, ନହେଲେ ତା ନାଁରେ ନା କିଏ କେତେବେଳେ କହିଲେ ମୁଁ ସହିପାରିବିନି।" ସାଙ୍ଗେ ସାଙ୍ଗେ ସେ ଗୋଟେ ବାପା କହିବ, "ହଉ ହଉ, ରଖ ରଖ।" ବାପର ସେଇଠି ହାର୍ଟ ଷ୍ଟ୍ରୋକ୍ ହେଇଯାଇପାରେ କିମ୍ବା ସେଇଠି ଅଟା ଗହମ ଫିଙ୍ଗି ଦେଇ ଘରକୁ ଯାଇବ, ପୁଅ କ'ଣ କରିଦେଲାଣି କେଡ଼ା। ଇଏ ହେଉଛନ୍ତି ଗୋଟେ ସାଙ୍ଗ, ହେଉଛନ୍ତି ହାରାମି ସାଙ୍ଗ। ଆଉ ଗୋଟେ ସେ ହାରାମିରେ ଇଏ ହେଉଛି ଟପ୍ ଲେବୁଲ୍ ହାରାମି। ଏଗୁଡ଼ା ହେଉଛି ଟପ୍, ଏଗୁଡ଼ା ହେଉଛି ପ୍ରୋ ଭର୍ସନ୍ ସାଙ୍ଗ। ଏଗୁଡ଼ା ପ୍ରୋ ଭର୍ସନ୍ର ମୁଁ କହିବି ତାର ଉଦାହରଣ ଦେବାକୁ। ଆଉ ଗୋଟେ ସେ ହାରାମି ସାଙ୍ଗ ଭିତରେ ଅଛନ୍ତି ଗୋଟେ ଗୋଟେ। ମୁଁ ଦିନେ ଗଲା ଗୋଟେ ଜାଗାରେ ଦେଖିଲି ସାଙ୍ଗ। ସାଙ୍ଗଟା ଗୋଟେ ଭାରି ଚମତ୍କାର ଜିନିଷ। ସାଙ୍ଗ ଉପରେ ଯଦି କହିବେ, ମୋତେ ଲାଗୁଛି ଏଇ ଅନଲାଇନ୍ କ୍ଲାସ୍ରେ ମୁଁ ଗୋଟେ 24 ଘଣ୍ଟା ଆପଣଙ୍କୁ ପାଠ ପଢ଼େଇ ଦେଇପାରିବି। ମୁଁ ଦିନେ ଗୋଟେ ଗଲା ଗୋଟେ ଜାଗାରେ ଦେଖିଲାକୁ ଗୋଟେ ଲୋକ ଗୋଟେ ଟେବୁଲ୍ ଉପରେ ବସିକି ମଦ ପିଉଛି। ଦୁଇଟି ଗ୍ଲାସରେ ଢାଳୁଛି। ସେପଟେ ଗୋଟେ ଗ୍ଲାସରେ ଢାଳୁଛି, ଏପଟେ ଗୋଟେ ଗ୍ଲାସରେ ଢାଳୁଛି। ସେପଟେ ପାଣି ମିଶାଉଛି, ଏପଟେ ପାଣି ମିଶାଉଛି। ପୁଣି ବୁଲିକି ଯାଉଛି, ସେପଟେ ଗ୍ଲାସଟା ପିଉଛି। ପୁଣି ଏପଟେ ଆସୁଛି, ଏପଟେ ଗ୍ଲାସଟା ପିଉଛି। ମୁଁ ତାକୁ କହିଲି, ଇରେ ଭାଇ, ଏଇ ଯେଉଁ ଗୋଟେ ଟେବୁଲ ଉପରେ ତୁ ତ ଏକାଥରେ ଏଇଠି ବସିକି 4 ଗ୍ଲାସ ପିଇ ଦେଇପାରିବୁ, ଏଇ ଚେୟାର ଉପରେ ବସିକି। ତୁ ଏପଟକୁ କାହିଁ ଯାଉଛୁ? ଏପଟେ ଗୋଟେ ପୁଣି ଗ୍ଲାସ, ଏପଟେ ଗୋଟେ ପୁଣି ଚେୟାର କାହିଁକି? ସିଏ କହିଲା, ନା ସାଙ୍ଗ, ଆଜିକି 12 ବର୍ଷ ହେଲାଣି ଏଇ ଟେବୁଲ ଉପରେ, ଏଇ ବାରରେ ଆମେ 2 ଜଣ ସାଙ୍ଗ ବସିକି ସବୁଦିନ ମଦ ପିଉଥିଲୁ। ଗଲା ବର୍ଷ ଯାଉଥିଲା ଘରକୁ, ଗୋଟେ ଟ୍ରକ୍ ଆସିକି ତାକୁ ପିଟି ଦେଲା। ମାନେ ଇଏ ମଦ ପିଇଛି କହିଲାନି, ସାଙ୍ଗ ନା, ଇଏ ମଦ ପିଇଛି ବୋଲି ଟ୍ରକ୍ ପିଟି ନା, ଟ୍ରକ୍ଟା ଆସିକି ତାକୁ ପିଟି ଦେଲା। ଇଏ ରାସ୍ତା ଖୋଜି ଖୋଜି ପିଟିଥିଲା। ତ ସିଏ ଯେଉଁ ସାଙ୍ଗଟି ମରିଗଲା, ତ ମୁଁ ମଦ ବର୍ତ୍ତମାନ କେମିତି ପିଇବି? ତା ସ୍ମୃତି, ସିଏ ମୋ ସାଙ୍ଗେ ନ ପିଇଲେ ମୋତେ ନିଶା ହେବନି ରେ ସାଙ୍ଗ କହିକି ମୁଁ 2ଟା ଗିଲାସରେ ଢାଳୁଛି, ତା ଲାଗି, ମୋ ଲାଗି। ତାଟା ପିଉଛି, ପୁଣି ମୋଟା ପିଉଛି। ମୁଁ କହିଲି, ଶଳା, ଫ୍ରେଣ୍ଡସିପ୍ ସାଙ୍ଗ କହିବ ଏଇମାନଙ୍କୁ କହିବ। ଦେଖ, ସାଙ୍ଗ ମରିବା ବର୍ଷ ହେଲାଣି, କିନ୍ତୁ ତା ଲାଗି ଆଜି ପର୍ଯ୍ୟନ୍ତ ମଦ ଗିଲାସରେ ମଦ ଢଳା ହେଉଛି। 15 ଦିନ ଗଲା, 2 ମାସ ଗଲା, ମୁଁ ଏମିତି ଥରେ ଆଉ ଥରେ ଗଲାକୁ, ମୁଁ ଗଲାକୁ ସିଏ ସେଇ ଟେବୁଲରେ ପିଉଛି, ଗୋଟେ ଗିଲାସରେ ପିଉଛି। ମୁଁ କହିଲି, ରେ ଭାଇ, ସାଙ୍ଗ ନାଗି କ'ଣ 2 ଗିଲାସରେ ପିଆ ହେଉଥିଲା, ଏବେ କ'ଣ ଗୋଟେ ଗିଲାସରେ ପିଆ ହେଉଛି? କ'ଣ ସାଙ୍ଗ ପ୍ରେମ ଛାଡ଼ିଗଲା? କହିଲା, ନା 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 ନା, ସେଇଆ ନୁହେଁ। ମୁଁ କହିଲି, ଆଉ? କହିଲା, ମୁଁ ମଦ ପିଇବା ଛାଡ଼ି ଦେଇଛି, କେବଳ ତା ଭାଗଟା ପିଉଛି। ତ ଇଏ ଏଇଗୁଡ଼ା ହେଉଛନ୍ତି ହାରାମି ସାଙ୍ଗ, ମାନେ ମଲା ପରେ ବି ଛାଡ଼ିବେନି। ସାଙ୍ଗ କାହାକୁ କୁହାଯାଏ? ଯିଏ ସବୁବେଳେ ମଜା ମସ୍ତିରେ, ଦୁଃଖରେ ସୁଖରେ ସବୁବେଳେ ଆପଣଙ୍କ ସାଙ୍ଗରେ ଥିବ। ଗୋଟେ ଟୋକା ବାଇକ୍ ନେଇକି ଯାଉଛି, ହଠାତ୍ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା। ଏଇଠି ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଟୋକାଟା ପଡ଼ିଛି। ମରିବା ପୂର୍ବରୁ ଗୋଟେ ମେସେଜ ଲେଖିଲା, ମୁଁ ଯାଉଛି, ମୁଁ ଯାଉଛି। ଗୋଟେ ମେସେଜ ସେମ୍ ତା ଗାର୍ଲଫ୍ରେଣ୍ଡ ପାଖକୁ ପଠେଇଲା, ଗାର୍ଲଫ୍ରେଣ୍ଡ ଜିଏଫ୍, ଆଉ ଗୋଟେ ତାର ବେଷ୍ଟ ଫ୍ରେଣ୍ଡ ପାଖକୁ ପଠେଇଲା, ବିଏଫ୍। ଟୋକାଟା ଜଷ୍ଟ ମରିଯିବ, ମୋବାଇଲରେ ଲେଖିଲା ମୁଁ ଯାଉଛି କହିକି ଗାର୍ଲଫ୍ରେଣ୍ଡ ପାଖକୁ ପଠେଇଲା, ବୟଫ୍ରେଣ୍ଡ ପାଖକୁ ପଠେଇଲା। ଗାର୍ଲଫ୍ରେଣ୍ଡ ଉତ୍ତର ଲେଖିଲା ସାଙ୍ଗେ ସାଙ୍ଗେ ଯେ ଯୁଆଡ଼େ ଯାଉଛ ଯାଅ, ମୋର ଜିଓଟା ରିଚାର୍ଜ କରିଦେଇକି ଯିବ ମୋବାଇଲରେ। ଇଏ ଯେଉଁ ବେଷ୍ଟ ଫ୍ରେଣ୍ଡ ଥିଲା, ସିଏ କହିଲା, ହିରେ ଶଳା ହାରାମି, ତୁ କୁଆଡ଼େ ଯାଉଛୁ? ର, ମୁଁ ବି ତୋ ସାଙ୍ଗରେ ଯାଉଛି। ଇଏ ହେଉଛି ସାଙ୍ଗ। ତ ବନ୍ଧୁତ୍ୱ ଉପରେ ଯେତେବେଳେ କଥା ପଡ଼ିବ ସମସ୍ତଙ୍କର, ଆପଣ ଭାବୁଥିବେ ଖାଲି ପୁଅ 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 ସାଙ୍ଗ, ଝିଅ ଝିଅଙ୍କ ଭିତରେ ଯେଉଁ କଥା ଆଲୋଚନା ହୁଏ ଆପଣ ଭାବିପାରିବେ ନାହିଁ। ବାହାଘର 15 ଦିନ 17 ଦିନ ଖଣ୍ଡେ ହେଇଛି, ଗୋଟେ ସ୍ତ୍ରୀ, ଗୋଟେ ନବବିବାହିତା ସ୍ତ୍ରୀ, ମାନେ ବାହାଘର ତାର 15 ଦିନ ଖଣ୍ଡେ ହେଇଛି। ବାହାଘର 15 ଦିନ ପରେ, ଇଏ ହେଉଛି 10-15 ବର୍ଷ ତଳର କଥା, ଯେତେବେଳେ ଚିଠି ଲେଖାଲେଖି ଚାଲିଥିଲା। ବାହାଘର 15 ଦିନ ପରେ ସେଇ ବୋହୂଟି ତାର ଗୋଟେ ସାଙ୍ଗ, ତାର ପିଲାଦିନର ସାଙ୍ଗ, ଅତି ଇଣ୍ଟିମେଟ୍ ସାଙ୍ଗ, ଯାହା ସହିତ ସେ ସବୁ କିଛି ସେୟାର କରିପାରେ, ତାର ବାହାଘର 2 ବର୍ଷ ହେଲାଣି, ଇଏ ଆଗରୁ ହେଇଯାଇଥିଲା। ସେ ବାହାଘର 15 ଦିନ ପରେ ଇଏ ତାକୁ ଲେଖିଲା। ସାଙ୍ଗଟା କେତେ ଡିପ୍ ଦେଖନ୍ତୁ। ସେ ଲେଖିଲା ଯେ ମିନତି, ଆଉ ତୁ ମୋର ସବୁଠାରୁ ବଡ଼ ସାଙ୍ଗ ବୋଲି ଏଇ କଥାଟି ମୁଁ ତୋତେ ପଚାରୁଛି। ଆଉ କାହା ସହିତ ମୁଁ ଏ କଥାଟି ସେୟାର କରିପାରିବି ନାହିଁ। ଆଉ ମୁଁ ଯାହାକୁ ବାହା ହେଇଛି, ମୋ ସ୍ୱାମୀ ନା ବହୁତ ଛତରା, ମାନେ ତାଙ୍କୁ ଏତେ ବଦମାସ, ତୁମେ ବିଶ୍ୱାସ କରିବୁ ନାହିଁ ଇଏ ମିନତି। ଆଉ ସକାଳୁ ମୁଁ ଉଠିକି ବିଛଣାରୁ ଯେତେବେଳେ ଉଠିବି, ସେତେବେଳେ ସିଏ ତାଙ୍କର ମୋ ସାଙ୍ଗରେ ଲାଗିବେ। ପୁଣି ଯାଇକି ଚାହା କରୁଥିବି, ସେତେବେଳେ ସିଏ ମୋ ସାଙ୍ଗରେ ଥରେ ଲାଗିବେ। ତାପରେ ମୁଁ ଗାଧୋଉଥିବି, ବାଥରୁମ୍ ଭିତରେ ମୋ ସାଙ୍ଗରେ ସିଏ ଲାଗିବେ। ଖାଉଥିବି, ଖାଇଲା ବେଳେ ମୋ ସାଙ୍ଗରେ ଲାଗିବେ। ଖାଇକି ନିଦରୁ ଉଠିବେ, ସେତେବେଳେ ମୋ ସାଙ୍ଗରେ ଲାଗିବେ। ଦିନ ରାତି ସବୁବେଳେ ସିଏ ମୋ ସାଙ୍ଗରେ ଏମିତି ଲାଗୁଛନ୍ତି ନା, ମୁଁ କ'ଣ କରିବି, ମୁଁ କିଛି ବାଟ ପାଉନି। ତୁ ମୋ ଆଗରୁ ବାହା ହେଇଛୁ ନା, ଅତି ଇଣ୍ଟିମେଟ୍ ସାଙ୍ଗ, ଆଉ ମୋତେ ଜଣେଇବୁ, ଆଉ ଅକ୍ଷର ହଲୁଛି ବୋଲି ରାଗିବୁନି। ତାମାନେ ତାଙ୍କ ଭିତରର ସେୟାରିଂଟା ଏତେ ଭିତର ପର୍ଯ୍ୟନ୍ତ ସାଙ୍ଗ ସାଙ୍ଗ ଭିତରେ। ତ ସାଙ୍ଗ ସାଙ୍ଗ ଭିତରେ ସୀମା ନଥାଏ। ସେମାନେ ପାହାଡ଼କୁ ଚଢ଼ି ଯାଇପାରିବେ, ସମୁଦ୍ରରେ ବୁଡ଼ି ଯାଇପାରିବେ, ବାପା ମାଆଙ୍କୁ ମିଛ କହିଦେଇପାରିବେ, କିନ୍ତୁ ବନ୍ଧୁତ୍ୱକୁ ବାନ୍ଧିବାକୁ ପଡ଼େ ସବୁବେଳେ ସାଙ୍ଗସାଥି ହେଇକି। ଗୋଟେ ଟୋକା +2 ଖଣ୍ଡେ ପଢ଼ୁଛି, ରାତି 9ଟା ବେଳକୁ ଘରକୁ ଆସିଲା। ବାପା କହିଲେ, ରେ, କୁଆଡ଼େ ଯାଇଥିଲୁ? ନା ବାପା, ଆମ ଗ୍ରୁପ୍ ଷ୍ଟଡ଼ି ଚାଲିଥିଲା। ଗ୍ରୁପ୍ ଷ୍ଟଡ଼ି ମାନେ ଗୋଟେ ଦଳେ ପଞ୍ଝାଏ ବାଳୁଙ୍ଗା ବସିକି ଗୋଟେ ଜାଗାରେ ଉତ୍ପାତ ହେଉଥିବେ, ପାଠପଢ଼ା ନାଁରେ ବାପା ମାଆଙ୍କୁ ଭୂତେଇକି, ସେଇଟାକୁ ଗ୍ରୁପ୍ ଷ୍ଟଡ଼ି ବୋଲି ଏବେ କୁହାହେଉଛି। ଆଗ କାଳରେ ପାଠ ପଢ଼ଉଥିଲେ, ସାଙ୍ଗ ହେଇକି ପଢ଼ୁଥିଲେ। ତ ଇଏ ଯେତେବେଳେ ଆଜି ପଚାରିଲା, ବାପା ବାପା, ନା ଆମର ଗ୍ରୁପ୍ ଷ୍ଟଡ଼ି ଚାଲିଥିଲା। ନା କାହା ଘରେ? ନା ଟୁନା ଘରେ। ଦେଲୁ ନମ୍ବରଟା କହିକି ସାଙ୍ଗେ ସାଙ୍ଗେ ତାଙ୍କ ନିଜ ବାପା, ବାପା ତାଙ୍କ ନିଜ ମୋବାଇଲରୁ ଲଗେଇଦେଲେ ସେଇ ଟୁନା ଘରକୁ। ଆଉ ତ ଟୁନା ଉଠେଇଲା, ହ୍ୟାଲୋ ଅଙ୍କଲ। ଇଏ ପଚାରିଲେ, ଆରେ ଆମ ବାବୁନା ଅଛି କି ତୁମ ଘରେ? ପୁଅ ଠିଆ ହେଇଛି ପାଖରେ। ବାପା କହିଲେ, ଆମ ବାବୁନା ତୁମ ଘରେ ଅଛି କି? ହଁ ଅଙ୍କଲ, ଏଇ ବାଥରୁମ୍ ଯାଇଛି, ଦେବି କି ଅଙ୍କଲ? ବାପା ପୁଅକୁ ଚାହିଁଲେ। ପୁଅ, ବାପା ମୁଁ କ'ଣ? ଆଚ୍ଛା। ତାପରେ ଆଉ ଜଣକୁ ଲଗେଇଲେ ସାଙ୍ଗକୁ, ତା ନାଁ ହେଉଛି ସୁମନ। ସୁମନ, ହ୍ୟାଲୋ ଅଙ୍କଲ, ନମସ୍କାର। ଆରେ ଆମ ବୁବୁନା ଅଛି କି ତୋ ପାଖରେ? ହଁ ଅଙ୍କଲ, ଏଇଠି ଗଡ଼ପଡ଼ ହଉ ଆଖି ଲାଗିଯାଇଥିଲା, ମୁଁ ତାକୁ ଉଠେଇକି ପଠେଇ ଦେଉଛି। ମୁଁ କହୁଥିଲି, ସେ ପଢ଼ୁ ପଢ଼ୁ ଥକିଗଲା ତ। ଆଚ୍ଛା, ପୁଅ ସେଇଠି ଠିଆ ହେଇଛି। ଆଉ ଗୋଟେ ଲେଟେଷ୍ଟ ହେଇଗଲା, ତାକୁ ଲଗେଇଲେ ଫୋନ୍, ତାରି ସାଙ୍ଗ। ହ୍ୟାଲୋ ଅଙ୍କଲ, ନମସ୍କାର। ଆରେ ବୁବୁନା ଅଛି କି ରେ? ହଁ ବାପ, ଏଇ ମୋ ପାଖରେ ବସିଛି, ଏଇ ବୁବୁନା ନେ କଥା। ହଁ ବାପା କହୁନ, ପୁଅ ଠିଆ ହେଇଛି। ଇଏ ହେଉଛନ୍ତି ସାଙ୍ଗ, ଏଗୁଡ଼ା ହେଉଛନ୍ତି ହାରାମି ସାଙ୍ଗ, ମା ଟୁଁ ଟୁଁ ସାଙ୍ଗ। ଆଉ ଗୋଟେ ଉଦାହରଣ ଦେବେ, ଦୁନିଆ ଭାସିଯିବ। ସାଙ୍ଗ ସବୁବେଳେ ସମାନ। ଆପଣ ଦେଖିବେ ପ୍ରେମ କଲାବେଳେ ବହୁରୂପୀ ଏଣ୍ଡୁଅ ଭଳିଆ ପ୍ରେମିକାଙ୍କର ରୂପ ବଦଳୁଥିବ। ଆଜି ଟଙ୍କା ଦରକାର, ଆଜି ଏଟା କର, ତୁମେ ଆଜି ସିଗାରେଟ୍ ଛାଡ଼ିଦିଅ, ତୁମେ ଏଟା କରନି ସେଟା କରନି, ହଜାର କଥା। ସାଙ୍ଗର କିଛି ନାହିଁ, ଆ ସାଙ୍ଗ ହେଇ କରିବା ଯାହା କରିବା, ସବୁବେଳେ ସାଙ୍ଗମାନେ ସମାନ। ପୁଅ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲା, ବାପା କହିବ ଦେଖିଲୁ ଏଇଥିପାଇଁ ମୁଁ କହୁଥିଲି ମନ ଦେଇକି ପଢ଼, ପାଠ ପଢ଼ିଲୁ, ଆଜି ଦେଖ ମୋ କଥା ମାନିଲୁ ବୋଲି ତୁ ଫାର୍ଷ୍ଟ କ୍ଲାସ୍ ଗଲୁ। ମା କହିବ ମୋ ଧନ ଲୋ, ଶିବଙ୍କ ପାଖରେ ପରା ମୁଁ ରୁଦ୍ରାଭିଷେକ ଯାଚିଥିଲି, ସେଇଥିପାଇଁ ତୁ ଫାର୍ଷ୍ଟ କ୍ଲାସ୍ ପାଇଗଲୁ। ଭଉଣୀ କହିବ ହଁ ପାହାନ୍ତିଆ ପାହାନ୍ତିଆ ମୁଁ ଉଠଉଥିଲି ବୋଲି ପଢ଼ୁଥିଲୁ ପୁଅ। ହେଲା କି ସାଙ୍ଗମାନଙ୍କର ଗୋଟେ ଚାଲ ମଦ ପିଇବା ଚାଲ। ସେଇ ପିଲା ମେଟ୍ରିକ ଫେଲ୍ ହେଇଗଲା, ବାପ ବର୍ବାଦ କରିଦେଲୁ ମୋ ପଇସା ତୁ, ନନସେନ୍ସ। ସାଙ୍ଗସାଥିଙ୍କ ସାଙ୍ଗରେ ଯାଇ ମସ୍ତି କରୁଥିଲୁ, ବାପ ଝାଳ ବୋହିକି ଆଣୁଥିବେ ପଇସା, କୁଳାଙ୍ଗାର ମେଟ୍ରିକ ଫେଲ୍ ହେଇଗଲୁ, ବାପ କରୁ। ମା କହିବ ସବୁବେଳେ ତ ସେଇ ଝିଅ ପିଲାଙ୍କ ପଛରେ ତୁ ନସର ପସର ହବୁ ଆଉ ମୋ କଥା ମାନିବୁନି, ଆଉ ସବୁବେଳେ ତ ମୋବାଇଲଟା ଧରିକି ବୁଲିଲୁ। ଭଉଣୀ କହିବ ମୁଁ ତ ଜାଣିଥିଲି ତୁ ଫେଲ୍ ହବୁ, ଛି ପୋଡ଼ା ମୁହାଁ ପୋଡ଼ା ମୁହାଁ ମରିଯାଉନି ତୁ, ଛି ତୋତେ ଭାଇ କହିବା ନାଇଁ ରାଜ। ସାଙ୍ଗ ସମାନ, ଚାଲ ମଦ ପିଇବା ଚାଲ। ଫାର୍ଷ୍ଟ କ୍ଲାସ୍ ପ୍ରେମିକା ପଟିଗଲା, ଆଜି ଫାର୍ଷ୍ଟ ଟାଇମ୍ ପଟିଲା। ଘରେ ଆସିକି ପୁଅ କହିଲା ବାବା ବାବା ମୁଁ ଗୋଟେ ଝିଅ ପସନ୍ଦ କରିଛି। ବାବା ଆଜିକାଲି ଝିଅ ସାଇଜ୍ ହେଇକି ଥିବୁ, ଜଗିକି ଚଳିବୁ, ବେଶୀ ବଦମାସ ହେବୁନି। ମା ହଁ କିରେ କ'ଣ ରାଶି କିରେ ତାର, ମୋ ମୁହଁ ଭଳିଆ ନା ତୋ ଭଉଣୀ ମୁହଁ ଭଳିଆ? ମା ଭଉଣୀ ଦେଖେଇବୁ ଦି ଦେଖେଇବୁ ଦି, ମୋ ଭାଉଜ କିଏ ହେବ ଦେଖିବା, ମୋ ଠାରୁ କି ଭଲ ପଡ଼ିବ କି ନାହିଁ। ସାଙ୍ଗ ପଠେଇଦେଲୁ, ଚାଲ ମଦ ପିଇବା। ବ୍ରେକଅପ୍ ହେଇଗଲା, ପ୍ରେମିକା ପଳେଇଲା। ବାପା କହିବେ ହଉ କାହିଁ ମନ କଷ୍ଟ କରୁଛୁ, ପୁଅ ପିଲାଟା ଷଣ୍ଢଟା ତୁ, ବେ ପିତ୍ତଳ ବାସନ ଧୋଇ ଧାଇଲେ ଚିକ୍ ଚିକ୍ କରିବୁ, ଟେନସନ୍ ହେବ ନାହିଁ, ଶୁଣୁ କାଲି ପୁଣି ନୂଆ ଆସିବେ, ମନ କଷ୍ଟ କରିବୁନି। ମା ହୋ ସେ ପୋଡ଼ା ମୁଇଁକି ପରା ମୁଁ ଜାଣିଥିଲି ତୋତେ ଚନ୍ଦେଇକି ଖାଉଥିଲା। ଭଉଣୀ କହିବ ଆରେ ସେ ଆରଟା ଯେଉଁ ଥିଲା ତା କଥା ଟିକେ ଚିନ୍ତା କରୁନୁ, ସିଏ ତ ତୋ ପଛରେ ପଡ଼ିଥିଲା। ସାଙ୍ଗ ମନ ଦୁଃଖ ସମସ୍ତେ, ବ୍ରେକଅପ୍, ଚାଲ ମଦ ପିଇବା ଚାଲ। ସବୁବେଳେ ପୃଥିବୀ ପ୍ରଳୟ ହେଇଯିବ ସମାନ, ପୃଥିବୀ କି ଫୁଲ ବୃଷ୍ଟି ହେବ ସାଙ୍ଗ ସମାନ, ସବୁବେଳେ ସାଙ୍ଗମାନେ ସମାନ। ସାଙ୍ଗ ଯେତେବେଳେ ବୁଦ୍ଧି ଦେବେ, ଏଇ ହାରାମି ସାଙ୍ଗ ବେଳେବେଳେ ହାରାମି ବୁଦ୍ଧି ଦେବେ, ସେଇଟା ହେଉଛି ଟେନସନ୍। ଗୋଟେ ଟୋକା ପ୍ରତି ଚାକିରି କରୁଛି, ବାହାସାହା ହେଇଛି, ସବୁଦିନ ମଦ ପିଇକି ଆସିବ, ସ୍ତ୍ରୀ ତାକୁ ସବୁଦିନ ମଦ ପିଇକି ଆସିବ, ସ୍ତ୍ରୀ ତାକୁ ଶୋଧିବ। ଦିନେ ରାତିରେ ଅଫିସରେ ବସିକି ଲାଷ୍ଟ ସେ ଗୋଟେ କ୍ୟାଣ୍ଟିନ୍ ଭିତରେ ବସିକି ଦୁଇ ଜଣ ସାଙ୍ଗ ମଦ ପିଉଛନ୍ତି। ହଠାତ୍ ଇଏ ଯେଉଁ ଯିଏ ସ୍ତ୍ରୀ ପାଖରୁ ମାଡ଼ ଖାଏ ସେ କହିଲା ମୁଁ ସୁଇସାଇଡ଼୍ କରିଦେବି ରେ ସାଙ୍ଗ, ସବୁବେଳେ ମଦ ପିଇକି ଯାଉଛି, ସ୍ତ୍ରୀଟା ଗର ଗର ହେଉଛି, ଅମୁକ ହେଉଛି ତମୁକ ହେଉଛି, ମୋତେ ଭଲ ଲାଗୁନି, ମୁଁ କ'ଣ କରିବି। ସାଙ୍ଗ ଆର ସାଙ୍ଗଟି କହିଲା, କହିଲା ଇଏ ଗୋଟେ ବାଁ ସ୍ତ୍ରୀ ବେ ଟେକ୍ନିକ୍, ଏମିତି ଟେକ୍ନିକ୍, ପେଟେ ମଦ ପିଇକି ଯିବୁ ଏମିତି ଟେକ୍ନିକ୍ ମୁଁ ଜାଣିଛି, ସ୍ତ୍ରୀ କିଛି କରିପାରିବୁନି, ଜାଣି ତ ପାରିବୁନି। ଆଉ ଇଏ ସାଙ୍ଗଟି କହିଲା ତ ଗୋଡ଼ ହାତ ପଡ଼ୁଛି, ମୋତେ କହ ଯେ ସବୁ ଶୁଣ, କିଛି ନାହିଁ, ସାଧା ଏକଦମ ଇଜି ଟେକ୍ନିକ୍, ତୁ ଘରୁ କେତେବେଳେ ଯାଉଛୁ? ଇଏ କହିଲା ମୁଁ ପାଖାପାଖି ରାତି 11:15 ଖଣ୍ଡେ ବେଳକୁ ଘରେ ପହଞ୍ଚି ଯାଏ, 11:15 PM। ଇଏ କହିଲା ଅଧଘଣ୍ଟେ ଲେଟ୍ କରିକି ଯିବୁ, ମାନେ 30 ମିନିଟ୍ ମିଶାଇ ଦିଅ 45, 11:45ରେ ଯିବୁ। ଏଇଟା ବି ଆପଣ ବି ମନେ ରଖିଥାନ୍ତୁ, ଏ ଟେକ୍ନିକ୍ଟା ବହୁତ ମାନେ ହାରାମି ସାଙ୍ଗଙ୍କ ବୁଦ୍ଧି ଗୋଟେ ବଢ଼ିଆ କଥା କହୁଛି। ତ 11:45ରେ ଯିବୁ, 11:15ରେ ଯିବୁ ନାହିଁ। ଇଏ କହିଲା ଗଲେ ଯେତେ ପିଇବା କଥା ପିଇକି ଯିବୁ। 11:45ରେ ଗଲାବେଳକୁ ତମ ଘର କବାଟ କ'ଣ ବନ୍ଦ ଥାଏ କି? କହିଲା ନା ମୁଁ ତ ଜାଣିଥାନ୍ତି ସେଇ ସମୟରେ ଆସେ, ତେଣୁ କବାଟ ଖୋଲା ଥାଏ। ବାସ୍ କବାଟ ଖୋଲିବୁ, ସିଧା ପାଦ ଚିପି ଚିପି ଯିବୁ। ଏଇଟା ଦେଖିବୁ ବେଡ଼୍, ଏ ବେଡ଼୍ ଉପରେ ତୋ ସ୍ତ୍ରୀ ଶୋଇଥିବ ଏଇଠି, ତୁ ଏଇଠି, ତୋ ଜାଗା ଫାଙ୍କା ଥିବ। ତୁ କ'ଣ କରିବୁ ନା ଆଉ ଉଠା ଉଠି କରିବୁନି, ଖଡ଼ଖାଡ଼ ସାଉଣ୍ଡ କରିବୁନି, ସିଧା ଯିବୁ। ସ୍ତ୍ରୀ ଯେଉଁ ଏଇଠି ଶୋଇଛି ତା ପାଦ ପାଖରୁ କିସ୍ ମାରି ମାରି ଯିବୁ, ଗୋଟେ ମାରିଦେବୁ ଏମିତି ମାରି ମାରି, ଶାଢ଼ୀ ଟେକୁଥିବୁ ଏମିତି ଦେଇ ଦେଇ ଯିବୁ, ଧୀରେ ଧୀରେ ଦେବୁ। ତୁ ଆଣ୍ଠୁ ଖଣ୍ଡେ ପହଞ୍ଚିଥିବୁ ଘୁଙ୍ଗୁଡ଼ି ଶୁଭିବ, ଏମିତି ହେବ, ଆଉ ତୁ ଯିବୁ ଆରାମରେ ଶୋଇପଡ଼ିବୁ। ଆଉ ଇଏ କହିଲା ରାଣ ଏଇଟା ଗୋଟେ ଭଲ ବୁଦ୍ଧି। କହିଲା ବେ ସବୁଦିନ ତୁ ତ ସୁଇସାଇଡ଼୍ କହୁଛୁ, ଏଇଆ ଥରେ କର ମରିବୁ ତ ପରଦିନ ମରିବୁ, ମୋ କଥାଟା ଥରେ ମାନ। ଇଏ କହିଲା ଆଉ 2 ପେଗ୍ ଦେ, ସେ ଯେଉଁ 8-9 ପେଗ୍ ପିଇଥିଲା ଆଉ 2 ପେଗ୍ ମାରିକି ଘରକୁ ଗଲା। 11:15ରେ ଯା, ସେଇଦିନ 11:45ରେ ଗଲା। ବୁଦ୍ଧି ଦେଇଛି ନା ସାଙ୍ଗ। ଘରକୁ ଗଲା, କବାଟ ଖୋଲିଦେଲା, ଏ ଘରକୁ ଗଲା, ଅନ୍ଧାର ଭିତରେ ଶୋଇଛି। ଇଏ ଗଲା ପାଦ ପାଖରୁ ଆରମ୍ଭ କଲା। ସାଙ୍ଗ କଥା ମନେ ପଡ଼ିଗଲା, ଯେତେ ଆରାମରେ କିସ୍ ଦେଇ ଦେଇ ଯିବୁ ଘୁଙ୍ଗୁରଟା ହେବ। ଇଏ ଚାଟିବା ଆରମ୍ଭ କଲା, ଜିଭ ଫିବ ଲଗେଇଦେଲା, ଆଣ୍ଠୁ ସେ ପର୍ଯ୍ୟନ୍ତ ବି ଘୁଙ୍ଗୁଡ଼ି ଶୁଭୁନି, ତେଣୁ ଇଏ ଉଠି ଉଠି ଯାଉଛି। ହଠାତ୍ ଘୁଙ୍ଗୁଡ଼ି ସାଉଣ୍ଡ ଆସିଲା। ଆଉ କହିଲେ, "ୟେସ୍, ୟେସ୍, ମୋ ସାଙ୍ଗ ତୁ ଜିନ୍ଦାବାଦ। କାଲି ପାଖକୁ ଡେଲି ପିଇକି ଆସିବି, ଏମିତି କରିବି।" ଆହୁରି ଦୁଇ ଚାରି, ଆଉ 10 ମିନିଟ୍ ସେମିତି କରିଦେଲା। ମାନେ ଆଉ ଭାବିଲା, କହିଲା, ମୁଁ ଆଉ 10-15 ମିନିଟ୍ ସେମିତି କରିଦେବି। ଏମିତି କହି ସିଏ ଚଲେଇଛି। ହଠାତ୍ ଏଇଟା ଯେଉଁ ରୁମ୍ଟା, ଏଇ ସାଇଡ଼୍ରେ ଆଉ ଗୋଟେ ରୁମ୍, ସେଇ ରୁମ୍ ଭିତରୁ ଗୋଟେ ଭଏସ୍ ଶୁଭିଲା, "ଏପଟ ରୁମ୍କୁ ପଳେଇ ଆସ, ବୋଉ ଆସିଛି, ସେ ଘରେ ଶୋଇଛି।" ତେବେ ଏଇ ସାଙ୍ଗଙ୍କ ବୁଦ୍ଧିରେ ପଡ଼ିଲେ ଶାଶୁକୁ ବି କିସ୍ ମାରିବା ପରିସ୍ଥିତି ପଳେଇ ଆସିବ। କିନ୍ତୁ ଅତି ଆଦର୍ଶ ସାଙ୍ଗ ଗୁଡ଼ା ବେଳେବେଳେ ବହୁତ ଭଲ, ବେଳେବେଳେ ବହୁତ ଖରାପ। ତେଣୁ ଜୀବନରେ ଯେକୌଣସି ବି ପରିସ୍ଥିତି ଆସୁ, ସବୁବେଳେ ମନେ ରଖିବେ ଯେ ସମସ୍ତେ ପଳେଇବେ। ଭାଇ ଭାଇ ଘର, ଯେତେ ଭାଇ ସେତେ ଘର। ତ ସେମିତି ଭାଇ ଅଲଗା ହେଇଯିବେ, ବନ୍ଧୁ ଅଲଗା ହେଇଯିବେ, ପ୍ରେମିକା ଅଲଗା ହେଇଯାଇପାରେ, ସ୍ତ୍ରୀ ଡିଭୋର୍ସ ଦେଇ ଦେଇପାରେ। କିନ୍ତୁ ଯଦି ସତରେ ଆପଣଙ୍କର ଗୋଟେ ଭଲ ସାଙ୍ଗ ଥିବ, ସିଏ ଗୁଅ ଗାଣ୍ଡିଆ ସାଙ୍ଗ କହନ୍ତି, ସେଗୁଡ଼ା ଟିକି ଟିକି ବେଳକୁ ସାଙ୍ଗ, ସିଏ ସାଙ୍ଗ ଗୁଡ଼ା ଜୀବନ ଦେଇଦେବେ। ଆପଣ ରଜା ହେଇଥାନ୍ତୁ, କୃଷ୍ଣ ହେଇଥାନ୍ତୁ, ସିଏ ସବୁବେଳେ ଆପଣଙ୍କର ସୁଦାମା ହେଇକି ଥିବେ। କିମ୍ବା ଆପଣ ସୁଦାମା ହେଇଥାନ୍ତୁ, ଯଦି ପ୍ରକୃତରେ ବନ୍ଧୁ ହେଇଥିବେ, ସିଏ ଆପଣଙ୍କର ସେମିତି କୃଷ୍ଣ ହେଇକି ଥିବେ। ଗଲା ମାତ୍ରେ ପାଛୋଟି ନେଇକି ଆଉ ମାନେ ରାଜରାଣୀକି ଫିଙ୍ଗି ଦେଇକି ସର୍ବ ସମ୍ପତ୍ତି ଦେଇଦେବେ। ସେମିତିକା ବନ୍ଧୁ ବି ଦୁନିଆରେ ଅଛନ୍ତି। ତେଣୁ ସବୁବେଳେ କହେ, ଫେସବୁକ୍ରେ ବନ୍ଧୁ ଖୋଜନି ସାଙ୍ଗ। ଯଦି ସାଙ୍ଗ ଖୋଜିବାର ଅଛି, ସେଇମାନଙ୍କୁ ଖୋଜ ଯେଉଁମାନଙ୍କୁ ସୁନା ଖୋଜିବା ଚକରରେ ବହୁତ ହୀରାକୁ ତୁମେ ହଜେଇ ଦେଇ ସାରିଲଣି। ତେବେ ଆଜି ଅନଲାଇନ୍ କ୍ଲାସ୍କୁ ଆଉ ଅଧିକା ସମୟ ନେବା ନାହିଁ। ତେବେ ଏଇ ମା ଟୁ ଟୁ ସାଙ୍ଗ, ସାଙ୍ଗଙ୍କ ଉପରେ ଆହୁରି ଅନେକ କଥା କହିବାର ଥିଲା, କହି ହେଉନାହିଁ। ବହୁତ ଇମୋସନାଲ୍ କଥା ଅଛି ସାଙ୍ଗମାନଙ୍କ ଉପରେ, ଯେଉଁ କଥା କହିଲେ ଆପଣଙ୍କୁ ପ୍ରଭାବ ପଡ଼ିବ। କିନ୍ତୁ ମୋତେ ବେଳେବେଳେ ଲାଗେ ଯେ ଆପଣ ଭାବନ୍ତି ଯେ ପପୁ ଆସୁଛି ମାନେ କେବଳ କମେଡ଼ି କହିବା ଦରକାର। ତେଣୁ ତାକୁ ସିରିୟସ୍ ନୋଟ୍କୁ ବି ମୋତେ ଯଦି ଆପଣମାନେ ପରମିସନ୍ ଦେବେ, କମେଣ୍ଟରେ ଜଣାନ୍ତୁ ଯେ ସିରିୟସ୍ ନୋଟ୍ରେ ବି ଆପଣ ଶୁଣିବା ଲାଗି ଚାହୁଁଛନ୍ତି। ମୁଁ ବହୁତ ଭଲ ଭଲ କଥା ଡିସ୍କସନ୍ କରିବା ଏଥିରେ, ଯାହାର ନାଁ ଦେଇଦେବା ବାହାନାରେ ପପୁ ସାର୍ଙ୍କର ଅନଲାଇନ୍ କ୍ଲାସ୍। ଯଦି ପ୍ରଥମ ଥର ପାଇଁ ଏକ ପ୍ରୋଗ୍ରାମଟି ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ପପୁ ପମ୍ପମ୍ କ୍ରିଏସନ୍ସ ଟିକି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଜୟ କଳା। ପୁଣି ଆସନ୍ତାକାଲି ଦେଖା।